ଆଜି ଶ୍ରୀକ୍ଷେତ୍ରରେ ତିନୋ ତିନୋଟି ଅନନ୍ୟ ପର୍ବ ଅନୁଷ୍ଠିତ ହେବ ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଏବଂ ଏହା ସହିତ ଅମାବାସ୍ୟା ଠାକୁର ମଧ୍ୟ ସାଗର ବିଜେ କରିବେ ଏବଂ ଆପଣ ଜାଣିଛନ୍ତି ଯେହେତୁ ଶ୍ରାବଣର ଦ୍ୱିତୀୟ ସୋମବାର ରହିଛି ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଅହେତୁକ କାଉଡ଼ିଆଙ୍କର ଭିଡ଼ ଜମିଛି ଯେହେତୁ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ଅପରାହ୍ନ ଦୁଇଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଚାରି ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ଯେହେତୁ ମହାପ୍ରଭୁଙ୍କୁ ଆଜି ରତ୍ନ ଚିତା ଲାଗୁ କରାଯିବ ଦୈତପତି ସେବାୟତମାନଙ୍କର ଯେହେତୁ ଏହା ଏକ ଗୁପ୍ତ ନୀତି ଅଟେ ସେଥିପାଇଁ ଚାରି ଘଣ୍ଟା ଦର୍ଶନ ବନ୍ଦ ରହିବ ଆମ ସହିତ ବରିଷ୍ଠ ଦୈତପ বিনা দাসৰ যোডিং আলোচনা কৰিব আজি আজি মহভু ৰত খচিত চিন্তা পৰিধান কৰিব স্বৰ্ণ চিন্তা আজি কেতিয়াবা নীতিকা হ'ব কিভাৱ ৰ মা প্ৰভু আজি হ'ব চিটা লাগি অমাৱস্যা আজি সমস্ত পৰ্বপৰ্ণী আজি মান ঘৰত আৰম্ভ হু চিগি অমাৱস্য দিন আজি ঠাকুৰ হীৰা নীলা মণিকৰ আজি যি মাপ্ৰভু भोग मण्डप सरिस धूप सकालधले भोग मण्डप सेवा कार्य आरम्भ हे या कार्य समस्त दैतापति म गोष्ठीगत सेवा समस्तै रत्न सिंहासन चढिकरी से दुमूल्य चिताको महाप्रभु देहले लागि दर्शक जाँदा चाहिँ महाप्रभु श्री जगन्नाथ केही चिता परिधान गरि भाइ देवी सुभद्रा कोही चिता परिधान गरिन्थ्यो जगन्नाथ महाप्रभु म हीरा चिता थाए माुभद्राको दे माणिक ए बलभद्र ठाँरको नीरा ଏହିଭଳି ଭାବରେ ଚିତା ଲାଗି ହେଇଥାଏ ଏବଂ ସେହି ସୁବର୍ଣ୍ଣ ଚିତା ଦିଅରେ ପ୍ରାୟ ହୀରା ନୀଳା ମାଣିକ ପ୍ରତ୍ୟେକ ପଥରର ଛୋଟ ଛୋଟ ପଥର ବି ଲାଗିଥାଏ ଆଜି ପୁଣି ଅମାବାସ୍ୟା ଠାକୁର ମଧ୍ୟ ସାଗର ବିଜେ କରିବେ ଏଇଟା ବି ଗୋଟେ ପରମ୍ପରା ରହିଛି ଆଜି ହେଉଛି ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିଛି ଆଜି ଅମାବାସ୍ୟା ଠାକୁର ସାଗର ବିଜେ କରିବେ ସମସ୍ତେ ଅମାବାସ୍ୟା ଦିନ ଆମର ଯେଉଁ ଅମାସ୍ୟା ଠାକୁର ମହାପ୍ରଭୁ ଯାଆନ୍ତି ସାଗର ବିଜେ କରନ୍ତି ଏବଂ ଆଜି ଚିତା ଲାଗି ଆଜି ବହୁତ ଗୁଡ଼ିଏ ନୀତିକାନ୍ତି ଅଛି ମହାପ୍ରଭୁଙ୍କ ମନ୍ଦିରରେ ତେଣୁକରି ଚିତା ଲାଗିଟା ହେଲା ସବୁଠୁ ବଡ଼ କାମ ଏବଂ ଭୋଗ ମଣ୍ଡପ ସରିଲା ପରେ